ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଟପିକ ହଉଛି, ଆପଣମାନେ ତ ଥମ୍ବନେଲ ଦେଖି ଜାଣିପାରିଥିବେ। ଭାଇ, ସମସ୍ତେ ସବୁ ଝିଅ ସେମିତି ନାହିଁ। ମୁଁ କିଛିଟା ଝିଅଙ୍କୁ କହିବି ଆଉ କିଛିଟା ମା ବାପାଙ୍କୁ ମୁଁ କହିବି କହିବି ଦେଖିବ, ସମାଜରେ ଆଜିକାଲି ଝିଅ ଯାକ ଛୋଟ ଛୋଟ ଡ୍ରେସ ପିନ୍ଧୁଛନ୍ତି, ଛୋଟ ଛୋଟ ବ୍ରା ପିନ୍ଧୁଛନ୍ତି, ଛୋଟ ଛୋଟ ମାନେ ସବୁ ଜିନିଷ ଛୋଟ ଛୋଟ ପିନ୍ଧୁଛନ୍ତି, ତାଙ୍କ ଦେହ ଦେଖାଉଛନ୍ତି ଇନଷ୍ଟାଗ୍ରାମରେ ହଉ, ହ୍ୱାଟ୍ସଆପରେ ହଉ, ଇନଷ୍ଟାଗ୍ରାମରେ ହଉ, ୟୁଟ୍ୟୁବରେ ହଉ, ଦୁନିଆରେ କଣ ଫଟୋ ଭିଡିଓ ଯାହା ଭାଇରାଲ କରୁଛନ୍ତି। ତ ସେଟା ପ୍ରୋବ୍ଲେମ କାହାର ହଉଛି? ଯୋଉ ନିରୀହ ଝିଅ, ଶାନ୍ତ ଝିଅ, ବାର ବାର ଡ୍ୟୁଟି କରୁଛନ୍ତି, ରାସ୍ତାରେ ଖାଲି ଯାଉଛନ୍ତି, ତାଙ୍କ ମାନଙ୍କ ପ୍ରୋବ୍ଲେମ। ଦେଖ, ପ୍ରତ୍ୟେକ ଦିନ ଆପଣ ଦେଖିବେ, ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ନ୍ୟୁଜ ଆସୁଥିବ। ସେଇ ଝିଅଟା ରେପ୍ କରିଦେଲେ, ସେଇ ସେଠୁ ଝିଅ ଚାଲି ଚାଲି ଯାଉଥିଲେ, ତାକୁ ଏମିତି କରିଦେଲେ, ସେମିତି କରିଦେଲେ। କେବେ ଗୋଟେ କଥା ଆପଣ ଶୁଣିଛନ୍ତି, କୋଉ ଝିଅକୁ କୋଉ ପିଲା ଏମିତି, କୋଉ ଝିଅ, ଦୁଇଟା ଝିଅ, ତିନିଟା ଝିଅ ମିଶି କୋଉ ପିଲାକୁ ସେମିତି କରିଦେଲେ? କେବେ ଆପଣ ଶୁଣି ନଥିବେ। ସବୁବେଳେ ଝିଅକୁ ହିଁ କରିବାଟା ଶୁଣିବେ। କଣ ପାଇଁ ନା ଝିଅ ସେମିତି କରୁଛନ୍ତି, ଝିଅ ଯାକ ସେମିତି ଦେଖାଉଛନ୍ତି, ବଡି ଦେଖାଉଛନ୍ତି, ତାଙ୍କ ଦେହ ଦେଖାଉଛନ୍ତି। ଲୋକ କଣ, ପିଲା କଣ, ଆଜିକାଲିକା ସେମିତି ତାଙ୍କୁ ଦେଖି ଦେଖି ସେ ଜିନିଷ ଯାକ ଖରାପ ହଉଛନ୍ତି, ଶିଖୁଛନ୍ତି ସେ ନେଗେଟିଭ। ଆପଣ ନେଗେଟିଭ ଭିଡିଓ ବନାନ୍ତୁ ନାହିଁ କି ଲୋକକୁ ଦେଖାନ୍ତୁ ନାହିଁ। ଆଗରେ ତ ସେମିତି ହଉନଥିଲା ପ୍ରାୟ ବେଶୀ, ଆଜିକା ଟାଇମରେ ବେଶୀ। ଭାଇ, ଲୋକ ଫେମସ ହେବା ପାଇଁ କେତେ କଣ କରୁଛନ୍ତି, କେତେ କେତେ ଆପଣ ବିଲିଭ କରିବେନି, କେତେ କଣ କରିଦଉଛନ୍ତି ଫେମସ ହେବା ପାଇଁ ସବୁ କିଛି। ଆପଣମାନେ ଦୟାକରି ଦେଖ, ଆପଣଙ୍କର କିଛି ହବନି, ଆପଣଙ୍କର କିଛି ହବନି। ନିରୀହ ଝିଅଙ୍କର ତାଙ୍କର ପ୍ରୋବ୍ଲେମ ହବ, ଯିଏକି ବାର ବାର ଡ୍ୟୁଟି କରୁଛନ୍ତି, ରାସ୍ତାରେ ଯାଉଛନ୍ତି, ତାଙ୍କର ପ୍ରୋବ୍ଲେମ ହଉଛି। ଆପଣ ତ ନଙ୍ଗଳା ହେଇକି ଭିଡିଓ ବନେଇକି ଘରେ ଶୋଇ ପଡୁଛନ୍ତି, ଆପଣଙ୍କୁ କିଛି ଯାଉନି, କିଛି ଯାଉ ଯାଏ ଆସେ ନାହିଁ, ଆପଣଙ୍କ କିଛି ଯାଉନାହିଁ, କିଛି ଆସିବନି। ସେଇ ପୁଅ ଝିଅଙ୍କର ମା ବାପାଙ୍କର ଅନୁରୋଧ, ସେ ଝିଅ ପୁଅଙ୍କୁ ଟିକେ ସତର୍କ କରାନ୍ତୁ। ଆଜିକାଲିକା କେମିତି ମା ବାପା ଝିଅ କରୁଥିବେ, କଣ କଣ କରୁଥିବେ, କିଏ କିଛି ଦେଖିବେନି, କିଏ କିଛି ପଚାର ଦେଖିବେନି, ଯୋଉଟା କରୁଛି କରୁ। ଆପଣ ଦେଖି ଲୋକ ଆଜିକା ଟାଇମରେ କଣ, ଲୋକକୁ ଦେଖିକି ଗୋଟେ ଲୋକ ଶିଖିବ, ଜାଣିଛ ନା? ଆପଣ କଣ କଲେ ମାନେ ସେଇ ଫ୍ୟାସନଟା ଆଉ ଗୋଟେ ଜଣ କରିବ, ମୁଁ ସେମିତି କରି ଦେଖି କେମିତି ଲାଗିବ, କେମିତି ଦିଶିବ ସେମିତି। ଦୟାକରି ସମସ୍ତଙ୍କୁ ଅନୁରୋଧ, ସୋସିଆଲ ମିଡିଆରେ ବି ଏମିତି ଖରାପ ଭିଡିଓ, ଏତେ ଖରାପ ଭିଡିଓ, ଖରାପ ଇମେଜ, ଆଉ ଛୋଟ ଛୋଟ ପୁଅ ଝିଅକୁ ମୋବାଇଲ ଦିଅନ୍ତୁନି। ଭାଇ, ମୋବାଇଲ ଦେଲ ମାନେ ନା ତମ ପୁଅ ଝିଅ ଖରାପ ଜାଣିଦବ। ସୋସିଆଲ ମିଡିଆରେ ବି ଏତେ ଖରାପ ଭିଡିଓ, ଏତେ ଖରାପ ଫଟୋ, ଇନଷ୍ଟାଗ୍ରାମ ଖୋଲ, ତମ ୟୁଟ୍ୟୁବ ଖୋଲ, ଯୋଉଟା ଖୋଲ, ଲୋକ ଫେମସ ହେବା ପାଇଁ କେତେ କଣ କରୁଛନ୍ତି, କଣ କରୁଛନ୍ତି ଭାଇ। ସବୁ ଖୋଲିଦିଅ, ଲୋକ କରିଦେ, ଖୋଲିଦେ, ପଇସା ଦେଉ, ସବୁ ଖୋଲିଦେଇ ଗଲେ ସବୁ ଲୋକ ଖୋଲିକି ଦେ, ଆଉ ଇଜ୍ଜତ ମାନ ସମ୍ମାନ କିଛି ନାହିଁ। ଥରେ ପଚାରିବ ତମ ମା ବାପାକୁ, ଆଗରେ କେମିତି ଥିଲା ଇଜ୍ଜତ ମାନ ସମ୍ମାନ, ଲୋକ କଣ କରୁଥିଲେ? ମାନ ସମ୍ମାନ ଇଜ୍ଜତ ପାଇଁ ବଞ୍ଚ, ତା ନାଇଁ କି ଦେହ ଦେଖେଇକି ତମେ ଫେମସ ହେଇକି ପଇସା କଣ? ସେ ପଇସା ଆଜି ଅଛି, କାଲି ନଥିବ। ପଇସା ଗୋଟେ ଏମିତି ଜିନିଷ, ଧନ ସମ୍ପତ୍ତି ଗୋଟେ ଝଟକାରେ କୁଆଡେ ପଳେଇବ, ସୁନ୍ଦର ଚେହେରା ଗୋଟେ ବେମାରରେ ପଳେଇବ, ଆପଣ ମାନ ସମ୍ମାନ ଯୋଉ କମାଇଛନ୍ତି ନା, ଛୋଟିଆ ଭୁଲରେ ପଳେଇବ। ସେମିତି ତିନିଟା ଜିନିଷକୁ କେବେ ବି ଘମଣ୍ଡ କରିବନି ଲାଇଫରେ। ଆପଣ ମାନେ କହି ରଖୁଛି, ସେଇ ଲୋକକୁ ଏଇ ଭିଡିଓଟା ସେଣ୍ଡ କର ଯାହାର କି ପୁଅ ଝିଅ ସେମିତି ଅଛନ୍ତି, ଛୋଟ ଛୋଟ କପଡା ପିନ୍ଧିକରି ଫଟୋ ଭିଡିଓ କାଢି ଛାଡୁଛନ୍ତି। ସମସ୍ତ ମା ବାପାକୁ ଅନୁରୋଧ, ଆପଣଙ୍କ ଝିଅକୁ କେବେ ବି ସେଇ ଅବସ୍ଥାରେ ଦେଖିବାକୁ କି କେବେ ବି ସେମିତି କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ ନାହିଁ, କେବେ ନାହିଁ। Thank you, ଧନ୍ୟବାଦ। ଯଦି ମୋ ଭିଡିଓ ଯଦି ଭଲ ଲାଗିଥିବ, ଟିକେ ସେୟାର ଆଉ ସବସ୍କ୍ରାଇବ କରିବେ। Thank you, ନମସ୍କାର।